ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଜୀବନରେ ସବୁ କିଛି ଖରାପ ଚାଲିଛି, ୟାଠୁ ଖରାପ ଆଉ କିଛି ହେଇପାରିବନି, ତ ବିଶ୍ୱାସ କରନ୍ତୁ, ଏବେ ସବୁ ଭଲ ହିଁ ଭଲ ହେବ। ଏନି ଷ୍ଟୋରିରେ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ଦିନେ ଜଣେ ରାଜା ତାଙ୍କ ରାଜ୍ୟର ପ୍ରଜାମାନଙ୍କର ପରୀକ୍ଷା ନେବାକୁ ଚାହିଁଲେ। ସେଥିପାଇଁ ସେ ରାସ୍ତାର ମଝିରେ ଗୋଟେ ବଡ଼ ପଥର ରଖିଦେଲେ ଆଉ ରାଜା ରାସ୍ତାଠାରୁ କିଛି ଦୂରରେ ଲୁଚିକରି ଠିଆ ହେଲେ। ସେ ଜାଣିବାକୁ ଚାହୁଁଥିଲେ କି କିଏ ସେଇ ଲୋକ ଯିଏ ଆସିକି ପଥରକୁ ଉଠେଇବାକୁ ବା ହଟେଇବାକୁ ଚେଷ୍ଟା କରିବ। ଆଉ ତାପରେ ଆସ୍ତେ ଆସ୍ତେ ସେଇ ରାସ୍ତାରେ ପ୍ରଜାମାନେ ଯିବା ଆସିବା କରିବାକୁ ଲାଗିଲେ। କିଛି ଲୋକ ଆସିଲେ, ପଥରକୁ ଦେଖିଲେ ଆଉ ପାଖ ଦେଇ ଚାଲିଗଲେ। ତ ଆଉ କିଛି ଲୋକ ଆସିଲେ, ରାଜାଙ୍କୁ ଗାଳି କରିବା ଆରମ୍ଭ କରିଦେଲେ କି ରାଜା ଆମର, ରାସ୍ତାର ଦୁର୍ଦ୍ଦଶା ଦେଖ, ରାସ୍ତାରେ ବଡ଼ ବଡ଼ ପଥର ପଡ଼ିଛି। ତ ଏହାପରେ ଜଣେ କୃଷକ ସେଇ ରାସ୍ତା ଦେଇ ଯାଉଥିଲା। ମୁଣ୍ଡରେ ଗୋଟେ ଝୁଡ଼ି ଥିଲା। ସେ ସେଇ ପଥର ପାଖକୁ ଆସିଲା, ଝୁଡ଼ିଟିକୁ ତଳେ ରଖିଲା ଆଉ ତାପରେ ପଥରକୁ ହଟେଇବାକୁ ଚେଷ୍ଟା କଲା। ଭାରି ପଥର ଥିଲା, ବଡ଼ ପଥର ଥିଲା, ସେଥିପାଇଁ ହଟେଇ ପାରୁନଥିଲା। ସେ ପୁଣି ଚେଷ୍ଟା କଲା। ଧୀରେ ଧୀରେ ପଥର ସରକିବାରେ ଲାଗିଲା ଆଉ ସେ କୃଷକ ପଥରଟିକୁ ରାସ୍ତାର ଏକ ପାର୍ଶ୍ୱକୁ ସାଇଡ୍ କରିଦେଲା। ଫେରି ଆସି କୃଷକ ଯେତେବେଳେ ଝୁଡ଼ିଟିକୁ ମୁଣ୍ଡେଇବାକୁ ଯାଉଥିଲା, ସେ ଦେଖିଲା ଗୋଟେ ଥଳି ସେଠାରେ ପଡ଼ିଛି, ଯେଉଁଠି ପଥର ଥିଲା। ସେ ସେଇ ଥଳିଟିକୁ ଉଠେଇଲା ଆଉ ଦେଖିଲା ଥଳିରେ ବହୁତ ସୁନାର ମୁଦ୍ରା ଥିଲା ଆଉ ସାଙ୍ଗରେ ଗୋଟେ ଚିଠି ଥିଲା। ସେ ଚିଠିରେ ଲେଖା ଥିଲା କି ମୁଁ ଆପଣଙ୍କର ପରୀକ୍ଷା ନେବାକୁ ଚାହୁଁଥିଲି ଆଉ ଜାଣିବାକୁ ଚାହୁଁଥିଲି କି କିଏ ଏ ଅସୁବିଧାର ପଥରକୁ ହଟେଇ ସଫଳତା ପାଖରେ ପହଞ୍ଚି ପାରୁଛି। ଆପଣଙ୍କ ଜୀବନରେ ମଧ୍ୟ ଏକ ବଡ଼ ପଥର ରଖାଯାଇଛି। ଆପଣ ଯଦି ହଟେଇବାକୁ ଚେଷ୍ଟା କରୁଛନ୍ତି ତ ବହୁତ ଭଲ କଥା, କିନ୍ତୁ ଆପଣ ଯଦି ଚେଷ୍ଟା କରୁନାହାନ୍ତି ତ ଚେଷ୍ଟା କରନ୍ତୁ। ଆଜି ନୁହେଁ ତ କାଲି, କାଲି ନୁହେଁ ତ ପହରଦିନ ନିଶ୍ଚୟ ହଟିବ ଆଉ ଆପଣ ଯାହା ଚାହୁଁଛନ୍ତି ତାହା ନିଶ୍ଚୟ ମିଳିବ। ସେଥିପାଇଁ ମୁଁ କହେ, कर दिखाओ कुछ ऐसा कि दुनिया करना चाहे आपके जैसा।